ଆଜି ଚାରି ନଅ ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନ ଗଣ ଯଦି ଜ୍ଞାନର ସାଗର ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ଚାହୁଁଛ ତେବେ ସମସ୍ତ ଶକ୍ତି ଲଗାଇ ପାଠ ନିଶ୍ଚିତ ପଢ଼ିବାକୁ ହେବ ଏହି ପାଠ ପଢ଼ା ଦ୍ଵାରା ହିଁ ତୁମକୁ ରାଜପଦ ଏବଂ ଜୀବନ ମୁକ୍ତିର ପଦ ପ୍ରାପ୍ତି ହେବ ପ୍ରଶ୍ନ জ্ঞানমাৰ্গৰে কি সৰ্বা স্থিৰ ৰপাৰিব উচ্চ পদ পাইবাৰ আধাৰ কোন উত্তৰ যাংকৰ পাঠপঢ়া ব্যতীত অল কোন কথাৰে চৌক ন থাকে জ্ঞানৰ পৰিপক থাকে সেই মানে হি এই জ্ঞানমাৰ্গৰে স্থিৰ হৈ ৰপাৰিব বাকী ধ্যানৰে যাবাৰ বা সাক্ষাৎকাৰ কৰিবাৰ আশা ৰখিব খেল ইত্যাদি কৰা এতিয়া কোনো লাভ নাই বরং এহা এদারা মায়ার প্রবেশতা হয়ে যাই থাকে পুঁ বাবাঙ্কর হাত বা পাঠপড়া ছাড়ি ছাড়ি দিকে উচ্চ পদ পাই পাঠপড়া উপরে পুরা ধ্যান দেওয়া আবশ্যক গীত অুমি হো মাতা পিতা তুমি হো ওম শান্তি ওম শান্তি ওম শান্তির অর্থ তো পিলা মানুষ বুঝা যাই যেবি ধার্মিক ভাবনাযুক্ত অথবা ধর্মাত্ম পুরুষ

আত্মা নিজের স্বধর্ম অর্থ গুণর পরিচয় দেউছি। বাবা বা কহুছন্তি ওম শান্তি মু আত্মা অটে কিন্তু মতে পরম আহ কারণ মুখে পরমধাম রহে মু জন্ম মরণে আসে বাবা আমার সম্মুখ কু আস কুঁচ তুমি মানে পুনর্জন্মে আসুছ। এবং তুমি মানে হেউছ দেহধারী সূক্ষ্মল লোকবাসী সূক্ষ্ম দেহধারী অটন্তি। মু এহাঠার মধ্যে উর্ধ্বরে ମୋର କୌଣସି ସ୍ଥୁଳ ବା ସୂକ୍ଷ୍ମ ଶରୀର ନାହିଁ ସୂକ୍ଷ୍ମ ଶରୀରଧାରୀଙ୍କୁ କହୁଛନ୍ତି ଇଏ ହେଉଛନ୍ତି ବ୍ରହ୍ମା ଇଏ ହେଉଛନ୍ତି ବିଷ୍ଣୁ ଏବଂ ଇଏ ହେଉଛନ୍ତି ଶଙ୍କର ତେବେ ନାମ ତ ଶରୀରର ହେଲା ନା ଆତ୍ମାର ତ ନୁହେଁ ଆତ୍ମା ଶରୀର ଧାରଣ କରୁଛି ତେଣୁ ଶାରୀରିକ ନାମ ରହୁଛି କେହି ଯଦି ଶରୀର ତ୍ୟାଗ କରୁଛି ତେବେ କହିବେ ଅମୁକ ଶରୀର ତ୍ୟାଗ କଲା ନାମ ତ ଶରୀରର ହିଁ ରହୁଛି ଆତ୍ମା ପୁଣି ଅଲଗା ଶରୀର ଧାରଣ କରୁଛି ପରମ ପିତା ପରମାତ୍ମାଙ୍କ ପାଇଁ ତ କହିବେ ନାହିଁ ଯେ ସିଏ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରୁଛନ୍ତି ସମସ୍ତଙ୍କର ଶରୀର ହିଁ ନାମ ରହିଥାଏ ତୁମେ ପିଲାମାନେ ମୋର ହେଉଛ ତେଣୁ ମୁଁ ତୁମକୁ ଅନ୍ୟ ଏକ ନାମ ଦେଉଛି ଯେପରି ଗୁରୁମାନେ ନାମ ଦେଇଥାନ୍ତି ନା ଆଜିକାଲି ମଧ୍ୟ କନ୍ୟା ବିବାହ କରିବା ପରେ ତା'ର ନାମ ବଦଳାଇ ଦେଉଛନ୍ତି କିନ୍ତୁ ପୁରୁଷର ବଦଳୁନାହିଁ କାହିଁକିନା ପୁରୁଷକୁ ତ ନିଜ ନାମ ଅନୁସାରେ ଧନ୍ଦା କରିବାକୁ ହେବ ମାତାମାନଙ୍କୁ ତ ବ୍ୟବସାୟ ଆଦି କରିବାକୁ ପଡ଼ୁନାହିଁ ତେଣୁ ତାଙ୍କର ନାମ ପରିବର୍ତ୍ତନ ହୋଇପାରିବ ପୁରୁଷମାନଙ୍କର ଇନ୍ସୁରାନ୍ସ ବ୍ୟବସାୟ ଆଦିରେ ମଧ୍ୟ ନାମ ରହିଥାଏ ଏବେ ବାବା ବୁଝାଉଛନ୍ତି ସମସ୍ତେ ତ ବାବାଙ୍କୁ ମନେ ପକାଉଛନ୍ତି କହୁଛନ୍ତି ତୁମେ ମାତା ପିତା ସାଥି ଏବଂ ନାଉରେ ତୁମେ ଆମକୁ ସାଥିରେ ନେଇଯାଉଛ ଦେଖ ବାବା କେତେ ପ୍ରକାରର ସମ୍ବନ୍ଧରେ ଆସୁଛନ୍ତି ଆମକୁ ଶରୀର ତ୍ୟାଗ କରି ପୁଣି ଆପଣଙ୍କ ନିକଟକୁ ଯିବାକୁ ହେବ ତୁମେ ପିଲାମାନେ ଜାଣୁଛ ନାଉରିଆ ଆମମାନଙ୍କୁ ସାଥିରେ ନେଇଯିବେ ବାବାଙ୍କର କେତେ ମହିମା ପୁଣି ସେ କେବେ ଆସିବେ ଏହି କଥାକୁ କେହି ବି ଜାଣିନାହାନ୍ତି କେବଳ କହୁଛନ୍ତି ଯେତେବେଳେ ଭକ୍ତି ଶେଷ ହେବ ସେତେବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି ମୁଁ ନାଉରିଆ ହୋଇ ତୁମମାନଙ୍କୁ ଘରକୁ ନେଇଯିବି ତୁମେମାନେ ଜାଣିଛ ମୁଁ କିପରି ଆସି ତୁମର ମାତା ପିତା ହେଉଛି ଯାହାଙ୍କୁ ନାଉରିଆ ଏବଂ ଗୁରୁ ମଧ୍ୟ କୁହାଯାଉଛି ପତିତ ଦୁନିଆରୁ ତଥା ଜୀବନ ବନ୍ଧନରୁ ଜୀବନ ମୁକ୍ତିକୁ ନେଇଯାଉଛନ୍ତି ତେଣୁ ତାଙ୍କୁ ପତିତ ପାବନ ନାଉରିଆ ମଧ୍ୟ କୁହାଯାଉଛି ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଉଛି ଦୁନିଆ ତ ରହିଛି କେବଳ ପୁରୁଣା ଦୁନିଆର ବିନାଶ ହେଉଛି ଯେପରି ପୁରୁଣା ଘରେ ରହି ନୂଆ ଘର ତିଆରି କରିଥାନ୍ତି ପୁଣି ପୁରୁଣା ଘରକୁ ଛାଡ଼ିବାକୁ ହୁଏ ସେହିପରି ଯେତେବେଳେ ନୂଆ ଦୁନିଆର ସ୍ଥାପନା ହୋଇଯାଏ ସେତେବେଳେ ପୁରୁଣା ଦୁନିଆର ବିନାଶ ହୋଇଯାଏ ତ୍ରିମୂର୍ତ୍ତିର ଅର୍ଥକୁ ମଧ୍ୟ ବାବା ବୁଝାଉଛନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରିବା ଏହା ପରମ୍ମପିତା ପରମାତ୍ମାଙ୍କର ହିଁ କାମ ତାଙ୍କ ଦ୍ୱାରା କରାଉଛନ୍ତି କାରଣ ସିଏ ନିଜେ କରି କରାଇବା ପାଇଁ ନିମିତ୍ତ ଅଟନ୍ତି বাবা সম্মুখে আসি তুম মানুষ বুঝাও ব্রহ্মাঙ্ দ্বারা সহজ রাজযোগ এবং জ্ঞান তুম মুখবংশাবলী মানুষ শিখাও নিজের পুরুষার্থর ক্রম অনুসারে ভবিষ্যতের একৈশ পাই তুমি মানে দেবী দেবতা পদ পাইব তুমি মানে জাণুছ আমি মাতা পিটা নিকটরে পাঠ পড়ুছ এশ্বরীয় বিশ্ববিদ্যালয় যদি পাঠ ছাড়ি দেব তেমন বুঝবা হেব যে তা ভাগ্যের নাহি। ବିଦ୍ୟାଳୟକୁ ତ ଯିବାକୁ ହିଁ ହେବ ବାବା ଆସି ଏହି ବ୍ରହ୍ମାଙ୍କ ଶରୀର ଦ୍ଵାରା ପଢ଼ାଉଛନ୍ତି ତେଣୁ ତୁମେ ପିଲାମାନେ କେଉଁଠି ବି ଥାଅ ଅଥବା କୌଣସି ସେଣ୍ଟରରେ ଥାଅ ଏକଥା ଜାଣିଛ ଯେ ଜ୍ଞାନର ସାଗର ପାରଲୌକିକ ପରମ୍ପିତା ପରମାତ୍ମାଙ୍କ ଠାରୁ ଆମକୁ ଜୀବନ ମୁକ୍ତି ଅଥବା ରାଜସିଂହାସନର ସମ୍ପତ୍ତି ପାଇବାର ଅଛି ଯଦି ଆମେ ପାଠପଢ଼ା ଛାଡ଼ିଦେବା ତେବେ ସମ୍ପତ୍ତି ପାଇପାରିବା ନାହିଁ ବାବା ତ ଆସିଛନ୍ତି ସାଥିରେ ନେଇଯିବା ପାଇଁ নূ দুনিয়া স্থাপনা হয়ে যাব পুঁ নাওরিয়া সমস্ত সাথী নেই তুমি মানে এবং জিনিস ছাঙ্কা স্থাপনা বিনাশ এবং পান করছেন তা জানিছ পুনশ্চ এই পাঠপড়া দ্বারা যিয়ে লমী নারায়ণ হয়ে রাজত্ব করুকছ একথা জানছ যে আমি নিশ্চিত ভাবে এই পাঠপড়া দ্বারা রাজপদ প্রাপ্ত করুছ যারে পাঠ যদি নপর পদভ্রষ্ট হয়ে য ଏହା ହେଉଛି ରାଜଯୋଗର ପାଠପଢ଼ା ବହୁତ ପିଲା ପାଠ ପଢ଼ୁ ପଢ଼ୁ ଥକିଯାଆନ୍ତି ନପଢ଼ିବା ଅର୍ଥ ଥକିଯିବା କହୁଛନ୍ତି ବାସ୍ ଆଗକୁ ଆମେ ପଢ଼ିପାରିବୁ ନାହିଁ ଏହି ପାଠପଢ଼ାରେ କୌଣସି ଖର୍ଚ୍ଚର କଥା ତ ନାହିଁ କିନ୍ତୁ ସେହି ପାଠପଢ଼ାରେ ଯଦି ଗରିବ ବିଚରା ପଇସା ଦେଇ ନ ପାରୁଛି ତେବେ ପାଠପଢ଼ା ଛାଡ଼ି ଦେଉଛି କିନ୍ତୁ ଯାହାଙ୍କର ପାଠପଢ଼ାରେ ବହୁତ ଇଚ୍ଛା ଥାଏ ସେ ସରକାରଙ୍କୁ ଦରଖାସ୍ତ ଦେଇଥାଏ ଯେ ମୁଁ ପଢ଼ିବାକୁ ଚାହୁଁଛି କିନ୍ତୁ ମୋ ପାଖରେ ପଇସା ନାହିଁ ତେଣୁ ତାଙ୍କୁ ସରକାର ପଇସା ଦେଇଥାନ୍ତି କିପରି ବି କରି ଅନୁରୋଧ କରୁଛନ୍ତି ଯେ ମୁଁ ପଢ଼ିବାକୁ ଚାହୁଁଛି କିନ୍ତୁ ମୋ ବାପାଙ୍କ ପାଖରେ ପଇସା ନାହିଁ ମୋତେ ସହଯୋଗ କର ସରକାରଙ୍କ ପାଖରେ ପଇସା ନଥିବା କାରଣରୁ ସରକାର ମଧ୍ୟ କେବେ କେବେ ମନା କରିଦେଇଥାନ୍ତି ତାପରେ ସେ ଭାବନ୍ତି ଯେ ମୋତେ ତ ନିଶ୍ଚୟ ପଢ଼ିବାକୁ ହେବ ପୁଣି କ'ଣ କରିବି ବଡ଼ ସାହୁକାର ବା ଦାନୀ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି তিকটক যাই কহৰ মাতি পিটা গৰীব অটন্ত চাকি কৰিব আপোনাৰ মতে সাহায্য কৰি পাৰিব যে ধাৰ্মিক ভাৱনাৰ লোক হৈ থাকিব সেই সহযোগ দে কন্যা মানে এইভাৱে অনুৰোধ কৰি পাৰিব নাহি কিন্তু পুৰুষ মানে কৰি পাৰিব পাঠ পঢ়া দ্বাৰা বহুত ৰোজগাৰ হৈ পাঠপঢ়া সৈতে সৌদা কৰিব কোৱা যাব ବାବା ସଉଦାଗର ରତ୍ନାଗର ଏବଂ ଜ୍ଞାନର ସାଗର ମଧ୍ୟ ଅଟନ୍ତି ବେହଦର ମାତା ପିତା ଏବଂ ଜ୍ଞାନର ସାଗର ବାବା କହୁଛନ୍ତି ମୁଁ କଳ୍ପପୂର୍ବ ଭଳି ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛି ଏହିସବୁ ପଏଣ୍ଟକୁ ଧାରଣ କରିବାକୁ ହେବ ଯେଉଁମାନଙ୍କର ବୁଦ୍ଧିରେ ପରିପକ୍ୱ ସେମାନେ ଏସବୁକୁ ଭଲ ଭାବରେ ଧାରଣ କରିପାରିବେ ତେବେ ବୁଦ୍ଧି ଉପରେ ହିଁ ସବୁକିଛି ନିର୍ଭର କରୁଛି କାହାର ସତ୍ୱପ୍ରଧାନ କାହାର ସତ୍ତ୍ୱ କାହାର ରଜତ କାହାର ତମ ବୁଦ୍ଧି ରହୁଛି সে বিদ্যালয় বিদ্যার্থী মানে জার বুদ্ধি কিপরী শত প্রধান বুদ্ধি থা পিলা মানে সম্মানর সহ উত্তীর্ণ হচ্ছে সেমান হি শ্রেণীরা মনিটর করা যায় বৃত্তি মধ্য সে মেলে তেমনি অলৌকিক বিদ্যালয় অটে এটি সত রজ এবং তমগুই পিলা অনেক এখানে পদ অর্থাৎ রাজা হওয়াপ্রাই পাঠ পড়ছে এজগ এই ঈশ্বরীয় পাঠপড়া গোটিয়ে ବାବା କହୁଛନ୍ତି ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି ତେବେ ତୁମେମାନେ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ ଉଚ୍ଚ ପଦ କ'ଣ ତାହା ତୁମେ ବୁଝିଯାଇଛ କ୍ରମ ଅନୁସାରେ ପଦ ପାଇବ ବାବାଙ୍କର ତ ଭଲ ପାଇବା ସମସ୍ତଙ୍କ ପ୍ରତି ରହିଛି ବାବା ସମସ୍ତଙ୍କୁ ମାୟାର ଜଞ୍ଜିରରୁ ମୁକ୍ତ କରିବା ପାଇଁ ଆସିଛନ୍ତି ଅନ୍ୟ କେହି ଏପରି କହିପାରିବେ ନାହିଁ ଯେ କଳ୍ପକଳ୍ପ ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସୁଛି ଏହା କେବଳ ବାବା ହିଁ କହୁଛନ୍ତି ଯେ ମୁଁ କଳ୍ପକଳ୍ପ ଏବଂ କଳ୍ପର ସଙ୍ଗମ ଯୁଗରେ ଆସୁଛି ମନୁଷ୍ୟମାନେ ତ ଯୁଗ ଯୁଗେ ଲେଖି କେତେ ବଡ଼ ଭୁଲ କରିଦେଇଛନ୍ତି ବାବା କହୁଛନ୍ତି ମୁଁ ପତିତୋପାବନ ମୁଁ କଳିଯୁଗର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭର ସଙ୍ଗମ ସମୟରେ ତୁମକୁ ପବିତ୍ର କରିବା ପାଇଁ ଆସୁଛି ବର୍ତ୍ତମାନ ସମୟରେ ବାବା ଆସିଛନ୍ତି ତେଣୁ ଭଲ ଭାବରେ ପଢ଼ିବାକୁ ହେବ ବିନାଶ ହେବାକୁ ଯାଉଛି ତେଣୁ ପାଠ ପଢ଼ିବାରେ ନିଜର ସମସ୍ତ ଶକ୍ତିକୁ ବିନିଯୋଗ କରିବା ଦରକାର ଏବଂ ସାହସ ଦେଖାଇବା ଦରକାର ଏହି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ ଯେଉଁମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି ସେମାନେ ଉତ୍ତୀର୍ଣ୍ଣ ହେବା ପରିବର୍ତ୍ତେ ତଳକୁ ଖସିଯାଉଛନ୍ତି ବାବା ପିଲାମାନଙ୍କୁ ସତର୍କ କରାଉଛନ୍ତି କୌଣସି ବି କାମ କ୍ରୋଧ ଲୋଭ ବା ମୋହର ଭୂତ ଯେପରି ନ ଆସୁ ମନରୂପୀ ଦର୍ପଣରେ ନିଜକୁ ଦେଖୁଥା ମୁଁ ଲକ୍ଷ୍ମୀଙ୍କୁ ବରଣ କରିବାକୁ ଯୋଗ୍ୟ ହେଲେଣି ନାରଦଙ୍କର ଏହି ଏକ କାହାଣୀ ମଧ୍ୟ ରହିଛି ଭକ୍ତ ତ ତୁମେ ସମସ୍ତେ ଅଟନା ଭକ୍ତିମାର୍ଗରେ ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କର ବହୁତ ଗାୟନ ହେଉଛି ଏବଂ ନାରୀମାନଙ୍କ ମଧ୍ୟରେ ମୀରା କିନ୍ତୁ ତାହା ହେଉଛି ଭକ୍ତି ମାର୍ଗ ତୁମେମାନେ ଦେଖୁଛ ଜ୍ଞାନ ମାର୍ଗରେ ପୁଣି ମମା ବାବାଙ୍କ ନାମ ପ୍ରସିଦ୍ଧ ତାଙ୍କର ହିଁ ବିଜୟମାଳା ତିଆରି ହୋଇଛି ସ୍ମରଣ ତାଙ୍କୁ କରାଯାଏ ଯିଏ ସୁଖ ଦିଅନ୍ତି ତାଙ୍କର ସ୍ମାରକୀ ତିଆରି କରିଥାନ୍ତି ତେବେ ସେମାନେ କ'ଣ କରିଛନ୍ତି ଏବେ ଇଂରେଜମାନଙ୍କ ଠାରୁ ରାଜ୍ୟ ନେଇ କଂଗ୍ରେସମାନେ ରାଜତ୍ଵ କଲେ বাবা কুমার এ তো মৃগতৃষ্ণা সমান রাজ্য এখানে যেতে বিখ থাকে কিন্তু সব কিছু মৃগতৃষ্ণা সহ সামান বাহ্য চাকচক তো বহুত রহিছি। এই বিজ্ঞান হারাহারি একশ বর্ষ হেব বাহারি এই দাদা যেতবেম্বে চাকি করলে শিব বাবা প্রবেশতা পূর্ব সেতবে বিজু এবং টেলেফোন আদি কিছু বর্তমান দেখ বিজ্ঞান কেতে চমৎকার করে করেদছে ବର୍ତ୍ତମାନ ଆଉ ଅଳ୍ପ କେତେ ବର୍ଷ ବାକି ଅଛି ବିଜ୍ଞାନର ଅହଙ୍କାର ଏକଶହ ବର୍ଷ ହେବ ଆରମ୍ଭ ହୋଇଛି ସତ୍ୟ ଯୁଗରେ ତ ଶହେ ବର୍ଷ ଭିତରେ କେତେ କ'ଣ ସବୁ କରିଦେବେ ତାର ଠିକଣା ନାହିଁ ସେଠାରେ ଏହିସବୁ ବିଜ୍ଞାନର ଉପକରଣ ଗୁଡ଼ିକରେ ବହୁତ ଶକ୍ତି ରହିବ ଯାହାକି ତୁମେ ଏଇଠାରୁ ନେଇକରି ଯାଉଛ ଅଖଣ୍ଡ ଅଟଳ ସୁଖ ଶାନ୍ତିମୟ ରାଜ୍ୟ କରିବା ପାଇଁ ତୁମେମାନେ ଏଇଠାରୁ ହିଁ ଶକ୍ତି ଧାରଣ କରିଯାଉଛ ତେଣୁ ପାଠପଢ଼ା ଉପରେ ବହୁତ ଧ୍ୟାନ ଦେବା ଦରକାର ଏବଂ ପୁରୁଷାର୍ଥ କରିବା ଦରକାର তুমি মানে জাছ যে এই মাতা পিটা বহুত সুখ মিলুছি তথাপি যদি চালু চালু জ্ঞান ছাড়ি দেবে বুঝবা হব যে সে শুণু না যদি জ্ঞান নশুনি যাই নিজ কর্মধন্দার লগি পড়লে তবে জাঁয়া হব তা সমাপ্ত হয়ে হয়েগে যেত পাইলে সেকিরে সমাপ্ত বাবা হাত ছাড়া পরে মায়া সম্পূর্ণরূপে গ্রাস করে দেছি গায়ন অছি না গজক মায়া রূপী কুম্ভীর গ্রাস করেদা এ তো হবার তুমি মানে দেখুছ কেতে ভল ভালো সন্তান কি বড় মানুষ নিমন্ত্রণ দেবে কোথাও ড্রামা অনুসারে তাঁক ভাগ্যের এত লা তা অবস্থা কম হব মায়া সম্পূর্ণরূপে গ্রাস করে যাও কেতে সবু জ্ঞান ছাড়ি চালিগলে বহুত আত্ম ধ্যানরে যা খেল ইত্যাদি করুলে সেমানে আজি এঠারে নাহঁতি ତୁମକୁ ଧ୍ୟାନ ବା ସାକ୍ଷାତକାରର ଆଶା ରଖିବା ଉଚିତ ନୁହେଁ ଆଶା ରଖୁଛ ତେଣୁ ଆଶାରେ ବିଘ୍ନ ପଡ଼ୁଛି ମାୟାର ଭୂତ ମଧ୍ୟ ପ୍ରବେଶ କରିଯାଉଛି ପିଲାମାନେ କେତେ ଧ୍ୟାନରେ ଯିବାର ପାଠ କରୁଥିଲେ ଯେଉଁମାନେ ପାଞ୍ଚ ସାତ ଦିନ ପର୍ଯ୍ୟନ୍ତ ସତ୍ୟଯୁଗୀ ବାଲ୍ୟାବସ୍ଥାରେ ରହୁଥିଲେ ସ୍ୱର୍ଗରେ ମହାରାଣୀ ମଧ୍ୟ ହୋଇଯାଉଥିଲେ ଆଜି ସେମାନେ ନାହାନ୍ତି ତା ଦ୍ୱାରା କିଛି ଲାଭ ନାହିଁ ଜ୍ଞାନରେ ପରିପକ୍ୱ ଆତ୍ମାମାନେ ହିଁ ଦୃଢ଼ ଭାବରେ ରହିପାରିବେ ତେଣୁ କେବେ ବି ଧ୍ୟାନରେ ଯିବାର ଆଶା ରଖିବା ଉଚିତ ନୁହେଁ ବାବା ଯାହା ପଢ଼ାଉଛନ୍ତି ତାହା ଧାରଣ କରିବା ଦରକାର ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ଆମକୁ ପରମ ପିତା ପରମାତ୍ମା ହିଁ ପାଠ ପଢ଼ାଉଛନ୍ତି ଆମେ ପଢ଼ି ଏକୋଇଶ ଜନ୍ମ ପାଇଁ ଉଚ୍ଚ ପଦ ପାଉଛୁ ପୁଣି ଆମେ ହିଁ ପୂଜ୍ୟରୁ ପୂଜାରୀ ହେଉଛୁ ଯେଉଁମାନଙ୍କୁ ବ୍ରାହ୍ମଣ କୂଳର ହୋଇଛନ୍ତି ସେଇ ସେଇମାନେ ହିଁ এপরি কে অন্য নাহি। ভারতরে হি পূজ্য পূজারী রেয়ারি হয়েছি তুমি মানে এবে কব যে আমি পূজ্য দেবী দেবতা হেউছু যে পূজ্য সেই মানে হি সম্পূর্ণ চৌরাশি জন্ম নিসব কথা তুমি মানে জাছ শিব বাবা ধন্দা কু তুমি মানে জাছ নিশ্চয় আধারে গোটি সেকেন্ড রে তুমি মানে বাবা ঠু সম্পত্তি নেপার କହୁଛନ୍ତି ଆମେ ଈଶ୍ୱରଙ୍କର ହୋଇଛୁ ପୁଣି ଈଶ୍ୱରଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି ଏହା କେତେ ଆଶ୍ଚର୍ଯ୍ୟର କଥା ନା ବିଦ୍ୟାଳୟରେ ପଢ଼ି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ସୁପୁତ୍ର ବୋଲି କୁହାଯିବ ବିଦ୍ୟାର୍ଥୀ ମଧ୍ୟ ନିଜକୁ ସୁପୁତ୍ର ବୋଲି ଭାବିବ ପିତା ଏବଂ ଶିକ୍ଷକ ମଧ୍ୟ କହିବେ ଯେ ଏହି ଇଏ ସୁପୁତ୍ର ଅଟେ ଏଠାରେ ତ ପିତା ଶିକ୍ଷକ ଏବଂ ଗୁରୁ ଜଣେ ହିଁ ଅଟନ୍ତି ସିଏ ପିତା ପୁଣି ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି ଏବଂ ସାଥିରେ ମଧ୍ୟ ନେଇଯିବେ বাবা কুচি আমি সাথী হয়ে একাঠি যাওয়া তুমার জ্যোতি লিভিযাই যা কি এবার জাগ্রত হচ্ছে কিন্তু মোর জ্যোতি সদা স্বদা জাগ্রত হয়ে রই থাকে সবু আত্মর হি কথা তুমি মানে জাঁছ যে মো আত্মা অসরের হয়ে আসিছি পুঁ অসরেরী হয়ে মতো যাওয়ার হব আমর এই খেয়াল পুরা হয়ে পুম পুনরাবৃত্তি হওয়ার আরম্ভ হব এসব কথা তুমি বুদ্ধি অনেক ତୁମେ ମାତା ପିତା ଆପଣଙ୍କର ଏଇ ପାଠପଢ଼ାର କୃପା ଦ୍ୱାରା ଆମକୁ କେତେ ସୁଖ ମିଳୁଛି ଏଭଳି ମାତାପିତାଙ୍କୁ କେବେ ହେଲେ ଭୁଲିଯିବା ବା ଛାଡ଼ିବା ଉଚିତ ନୁହେଁ ବାବା କହୁଛନ୍ତି ଏଭଳି ମାତା ପିତା ବାପ ଦାଦା ଯିଏ ତୁମକୁ ଏତେ ସମ୍ପତ୍ତି ଦେଉଛନ୍ତି ତାଙ୍କୁ ଯଦି ଚିଠି ଲେଖୁଥିବ ତେବେ ବାବା ବୁଝିଯିବେ ଯେ ତୁମେମାନେ ବାବାଙ୍କୁ ମନେ ପକାଉଛ ବାବାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ତ ପ୍ରତିଦିନ ମୁରଲୀରେ ଯାଉଛି ଯଦି ଚିଠି ଡେରିରେ ଆସିବ ତେବେ ବୁଝିଯିବେ ପୁରା ମନେ ପକାଉ ନାହାନ୍ତି ବାବାଙ୍କର ତ ଲେଖିବାର ଆବଶ୍ୟକତା ନାହିଁ ବାବାଙ୍କର ତ ପ୍ରତିଦିନ ମୁରଲି ଯାଉଛି ସ୍ନେହ ସମ୍ପନ୍ନ ସ୍ଥିତି ତ ବାବା ହିଁ ଦେଉଛନ୍ତି ସିଏ ତ ଜାଗ୍ରତ ଜ୍ୟୋତି ପିଲାମାନଙ୍କୁ ବୁଝାଉଛନ୍ତି ବାବାଙ୍କୁ ନିଶ୍ଚିତ ଚିଠି ଲେଖୁଥାଉ ଅନ୍ୟାନ୍ୟ ପିଲାମାନଙ୍କର ଚିନ୍ତା ବାବାଙ୍କର ନାହିଁ ଯେଉଁମାନଙ୍କର ସ୍ଥିତି ତଳ ଉପର ହେଉଛି ସେଇମାନଙ୍କୁ ବାବା ସାବଧାନ କରୁଛନ୍ତି କହୁଛନ୍ତି ଭୁଲିଯାଉ ନାହିଁ ପାଠ ସର୍ବଦା ପଢ଼ୁଥାଉ ସବୁ ଖବର ତ ବାବାଙ୍କ ପାଖକୁ ଆସୁଛି ନା ରେଜିଷ୍ଟରରେ ସମସ୍ତଙ୍କର ନାମ ରହୁଛି ପଚାରୁଛନ୍ତି ଯେ ଏହି ପିଲା କାହିଁକି ଅନୁପସ୍ଥିତ ଅଛି ପ୍ରତିଦିନ ଯଦି ଅନୁପସ୍ଥିତ ରହୁଛି ତେବେ ବୁଝିଯାଉ ଯେ ସିଏ ମରିଗଲା ବାବା ପଚାରୁଛନ୍ତି ଅମୁକ ପିଲାର କୌଣସି ଖବର ଆସିଲା ନାହିଁ ଚିଠି ଲେଖୁଛନ୍ତି ଅମୁକ ପିଲା ଆସୁ ହିଁ ନାହିଁ ସଂଶୟବୁଦ୍ଧି ହୋଇଯାଇଛି ଆଚ୍ଛା ଆଗକୁ ବୋଧହୁଏ ନିଶ୍ଚୟ ବୁଦ୍ଧି ହେବ ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନ ମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ପରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ ମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନ ମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ପଏଣ୍ଟ ୱାନ୍ ବିଜୟ ମାଲାରେ ଆସିବାର ସାହସ ଦେଖାଇବାକୁ ହେବ ସ୍ମରଣ ଯୋଗ୍ୟ ହେବା ପାଇଁ ସମସ୍ତଙ୍କୁ ସୁଖ ଦେବାକୁ ହେବ ଦୁଇ ନମ୍ବର ବହୁତ ଭଲ ବିଦ୍ୟାର୍ଥୀ ହୋଇ ପିତା ପିତା ତଥା ଶିକ୍ଷକଙ୍କର ନାମ ବିଖ୍ୟାତ କରିବାକୁ ହେବ କେବେ ବି କାମ ବା କ୍ରୋଧ ରୂପୀ ଭୂତର ବଶବର୍ତ୍ତୀ ହୋଇ ଓଲଟା କାମ କରିବା ଉଚିତ ନୁହେଁ ଆଜିର ବରଦାନ କରି କରାଇଲା ବାଲାଙ୍କର ସ୍ମୃତି ଦ୍ୱାରା ବିଘ୍ନ ଗୁଡ଼ିକର ବୀଜକୁ ସମାପ୍ତ କରୁଥିବା ସମର୍ଥତ୍ମା ହୁଅ ସବୁ ପ୍ରକାରର ବିଘ୍ନର ବୀଜ ଦୁଇଟି ଶବ୍ଦ ଭିତରେ ହିଁ ରହିଛି ଏକ ନମ୍ବର ଅଭିମାନ ଏବଂ ଦୁଇ ଅପମାନ ସେବା କ୍ଷେତ୍ରରେ ସର୍ବଦା ହୁଏତ ଅଭିମାନ ଆସିଥାଏ ମୁଁ ଏହା କରିଛି ମୁଁ ହିଁ କରିପାରିବି ନଚେତ୍ ମୋତେ କାହିଁକି ଆଗରେ ରଖାଗଲା ନାହିଁ ମୋତେ ଏଭଳି କାହିଁକି କୁହାଗଲା ଏହା ତ ମୋର ଅପମାନ କରାଗଲା ଏହି ଭାବନା ହିଁ ଭିନ୍ନ ଭିନ୍ନ ପ୍ରକାରର ବିଘ୍ନର ରୂପ ନେଇ ଆସିଥାଏ ଯେତେବେଳେ କି ଆମେ ଈଶ୍ୱରୀୟ ସେବାଧାରୀଠୁ କରି କରାଇଲା ବାଲା ବାବା ଅଟନ୍ତି ତେବେ ଅଭିମାନ କେଉଁଠୁ ଆସିଲା ଅପମାନ କିପରି ହେଲା ସେଥିପାଇଁ ଯୁଗଳ ରୂପର ସ୍ମୃତି ଦ୍ୱାରା ସମର୍ଥାତ୍ମା ହୁଅ ତାହେଲେ ବିଘ୍ନ ଗୁଡ଼ିକର ବିଜୟ ସଦା କାଳ ପାଇଁ ସମାପ୍ତ ହୋଇଯିବ ସୋଗାନ ଯଦି ଜ୍ଞାନସ୍ୱରୂପ ହେବାକୁ ଚାହୁଁଛ ତେବେ ବାବାଙ୍କ ପ୍ରତି ଏବଂ ପାଠପଢ଼ା ପ୍ରତି ସମାନ ସ୍ନେହ ରଖିବାକୁ ହେବ ଓମ୍ ଶାନ୍ତି